ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ଦେଖନ୍ତୁ, ଗତ କିଛି ଦିନ ହେବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ଖୁସି ଖବର ଆସିଥିଲା, ଯାହା ସମସ୍ତ ଚାଷୀ ଭାଇ ଅଥବା କୃଷକ ଭାଇମାନଙ୍କୁ କେସିସି ଅଥବା କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ମିଳୁଛି। ତ ବନ୍ଧୁଗଣ, ଆପଣ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ପାଇବାକୁ ଯୋଗ୍ୟ ବ୍ୟକ୍ତି ଅଟନ୍ତି କି ନାହିଁ, ତ ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ସେଇ ଲିଷ୍ଟରେ ନାମ ଅଛି, ତ ଆପଣ ନିଶ୍ଚିନ୍ତ ଭାବରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ପାଇପାରିବେ। ତ ବନ୍ଧୁଗଣ, ଏହି ଲିଷ୍ଟଟି ଆପଣ କେଉଁଠୁ ପାଇବେ ଏବଂ ଆପଣ କିପରି ଜାଣିବେ ଆପଣ ଯୋଗ୍ୟ ବ୍ୟକ୍ତି ଅଟନ୍ତି କି ନାହିଁ? ତ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲ ଗୁଡ଼େ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ବି ଅଲ୍କୁ ସିଲେକ୍ଟ କରନ୍ତୁ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ନିଜ ନାମକୁ ସାମିଲ କରିନାହାନ୍ତି, ତ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ଉପଭୋଗ କରିପାରିବେ ନାହିଁ। ତ ବନ୍ଧୁଗଣ, ଯଦି ଆପଣ ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ଟଙ୍କା ପାଇସାରିଲେଣି, ତ ଆପଣ ନିଶ୍ଚିନ୍ତ ଭାବରେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ଉପଭୋଗ କରିପାରିବେ। ତ ବନ୍ଧୁଗଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ହେଉ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଇସା ଆସୁଛି, ଯେଉଁ କିସ୍ତିର ପଇସା ଆସୁଛି, ତ ମୋବାଇଲକି ଯଦି ମେସେଜ୍ ଆସୁଛି, ତ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆପଣ କେସିସିର ସୁବିଧା ତଥା କିଷାନ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ପାଇପାରିବେ କି ନାହିଁ, ଆପଣଙ୍କ ପାଖରେ ମେସେଜ୍ ପହଞ୍ଚି ସାରିଥିବ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ନିଜର ବ୍ୟାଙ୍କକୁ ଯିବାର ଅଛି, ଯେଉଁ ବ୍ୟାଙ୍କରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ତଥା କିସ୍ତିର ଟଙ୍କା ପାଉଛନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ସେଇ ବ୍ୟାଙ୍କକୁ ଯିବାର ଅଛି। ବ୍ୟାଙ୍କର ମ୍ୟାନେଜରକୁ କହିବାର ଅଛି, ଆପଣ ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନେବାକୁ ଚାହୁଁଛନ୍ତି। ତ ବନ୍ଧୁଗଣ, ମ୍ୟାନେଜରଙ୍କ ପାଖରେ ଗୋଟେ ଲିଷ୍ଟ ଅଛି, ସେଇ ଅଞ୍ଚଳର ଲିଷ୍ଟ ଅଛି। ତ ଆପଣ ସେଇ ଲିଷ୍ଟରେ ଦେଖିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କର ସେଇ ଲିଷ୍ଟରେ ନାମ ଥାଏ, ଆପଣ ନିଶ୍ଚିନ୍ତ ଭାବରେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ ଏବଂ ଏହାର ଉପଭୋଗ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି କେସିସି ଫର୍ମ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ pmkisan.gov.in ୱେବସାଇଟ୍ରେ। ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଅପସନ୍ ଥିବ ଡାଉନଲୋଡ଼୍ କେସିସି ଫର୍ମ, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯେତେବେଳେ ଡାଉନଲୋଡ଼୍ କେସିସି ଫର୍ମ ଉପରେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କ ଫୋନ୍ରେ ଏଇଭଳି ଭାବରେ କେସିସି ଫର୍ମ ତଥା କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ ଡାଉନଲୋଡ଼୍ ହୋଇଯିବ। ତ ବନ୍ଧୁଗଣ, ଦେଖନ୍ତୁ, ଏଇଭଳି ଭାବରେ ଆପଣ ପଢ଼ିପାରିବେ ସମ୍ପୂର୍ଣ୍ଣ ଫର୍ମରେ ଯାହା ଲେଖା ହେଇଛି। ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ ବ୍ୟାଙ୍କ ଲେଖା ହେଇଛି, ବ୍ରାଞ୍ଚ ଲେଖା ହେଇଛି, ଟୁ ବ୍ରାଞ୍ଚ ମ୍ୟାନେଜର। ତ ବନ୍ଧୁଗଣ, ଆପଣ ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କରେ ମଧ୍ୟ ଏହି ଫର୍ମ ପାଇପାରିବେ। ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ ଫର୍ମ କିପରି ଫିଲ୍ଅପ୍ କରାଯାଏ। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ନିଶ୍ଚିନ୍ତ ଭାବରେ ବ୍ୟାଙ୍କରେ ଥରେ ଯାଇ ପଚାରନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତ ଆପଣ ନିଶ୍ଚିନ୍ତ ଭାବରେ ଏହି କେସିସି ସୁବିଧା ଉପଭୋଗ କରିପାରିବେ। ତ ବନ୍ଧୁଗଣ, ଯେ ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ନିଜ ନାମକୁ ପିଏମ୍ କିଷାନ ଯୋଜନାରେ ସାମିଲ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସାମିଲ କରିନିଅନ୍ତୁ, କାହିଁକିନା ଶେଷ ତାରିଖ ହେଉଛି ଫେବୃଆରୀ 29। ରହିଲି, ଜୟ ଜଗନ୍ନାଥ, ନମସ୍କାର।